ବଡି ଗାଁକୁ ଆମେ ଯାଇଥିଲୁ ହେଉଛୁ ବ୍ଲଡ଼୍ ଟେଷ୍ଟ କରିତେ ମୋ ସାନ ଯାଇ ଯାଇଥିଲା ମୁଁ ଯାଇଥିଲି କବାଡ଼ି ଖୋଲିବା ପାଇଁ ଆଉ ଆମେ ସେଇ କବାଡ଼ି ଖୋଲିବା ପାଇଁ ଯେ ଦିଦି ଆସନ୍ତି ସେ ଗଡ଼ି ଗାଁକୁ ସେ ଦିଦି ଗୋଟେ ରୁମ୍କୁ ନେଇଗଲେ ନେଇ ଯାଇକି ଔଷଧ ହେଉଛୁ ଲଗାଇବା ପାଇଁ ମୋତେ କହିଲେ ଯେ ଏ ବେଡ଼୍ରେ ଶୁଅ ମୁଁ ଶୋଇନି ସେଠାରେ ଏସିଡ଼୍ ବିଭାଗ ଗୋଟେ ଥିଲା ସେଇ ହେଉଛୁ ଔଷଧ କାଚରେ ବୋଧେ ବେଶୀ ମିଶାଇ ଦେଇଛନ୍ତି ଏସିଡ଼୍ ବିଭାଗ ଆଉ ଲଗାଇ ଦେଲା ବେଳକୁ ପୋଡ଼ା ଜଳା କଲା ମୁଁ ସେଇ ରୁମ୍ ଭିତରେ ହେଉଛି କାନ୍ଦୁଥାଏ ଧାଇଁ ଧାଇଁ ବୁଲୁଥାଏ ଆଉ ଅତି ସତ ପୋଡ଼ା ଜଳା ଯେତେବେଳେ କରୁଛ କି ସେ କଷ୍ଟ ମୋତେ ହେଉଛି ମୁଁ ତାଙ୍କୁ ହେଉଛି ସହି ପାଇନିନି ପାଣି ଆଣିକି ଢାଳି ହେନି ଦିଦି ଏମାନେ ଥିଲେ ପଦାର ପଦାର ଥିଲେ ଯଦି ସେ ଘର ଭିତରକୁ ଗଲେ ଯାଇକି ହେଉଛି ମୋତେ ଦେଖିଲେ ଯେରକୁ ସେ କାନ୍ଦିଲେ କାନ୍ଦିଲେ ଯେରକୁ ଆମର ସେଇ ଆଶା ଦିଦି ଆଉ ଏନ୍ଏମ୍ ଦିଦି ଯାଇଥିଲେ ସେମାନେ ସେଇ ଔଷଧ କାଚକୁ ଫଟୋ ଉଠାଇଲେ ମୋ ଯେ ଯେଉଁ ଅବସ୍ଥା ହେଇଥିଲା ସେଗୁଡ଼ା ଦେଖିକି ସେ ଫଟୋ ଉଠାଇଥିଲେ ଆଉ ହେଉଛି ସେ ତ ଆଶା ଦିଦି ଆଶା ଦିଦି ମୋ ପାଖରେ ଛିଡ଼ା ହେଇଥିଲେ ସେମାନେ ହେଉଛି ମୋତେ ଧରିଥିଲେ ଆଉ ଯେ ଦିଦି ଆଜି ଭଲ ଲାଗୁଛି କାଲି ଅପେକ୍ଷା ଆଜି ବହୁତ ଭଲ ଲାଗୁଛି ସେ ସେଠି ନଥିଲେ ଔଷଧ ଦେଇସାରିଲା ପରେ ପୋଡ଼ା ଜଳା ଯେତେବେଳେ କଲା ମୁଁ ବହୁତ ଚିତ୍କାର କରି କାନ୍ଦିନି ସେ ସେତେବେଳକୁ ସେ ଜାଗା ଛାଡ଼ି ପଳାଇଥିଲେ ବଦାକୁ ଘଟଣା ଆମେ କାଲି 8ଟା ଖଣ୍ଡେ ଟାଇମ୍ରେ ଯାଇଥିଲୁ ଗଡ଼ିଗାଁ ଯେ ଆମର କବାଡ଼ି ଖୋଲିବା ପାଇଁ ଯାଇଥିଲୁ ତ ଆମ ସାନ ଭାଇ ଯାଇଥିଲେ ମୁଁ ଯାଇଥିଲି ଆଉ ସାନ ଭାଇଙ୍କ ତାଙ୍କ ବୋଉ ବ୍ଲଡ଼୍ ଟେଷ୍ଟ କରିବା ପାଇଁ ଆଉ ବ୍ଲଡ଼୍ ଟେଷ୍ଟ ତାଙ୍କର ସରିଗଲା ତା'ପରେ ମୁଁ କହିଲି ଦିଦି ଡାକିଲେ ଯେତେବେଳେ କହିଲେ କବାଡ଼ି ଖୋଲିବା ପାଇଁ ଡାକିଲେ ଭିତରକୁ ଗଲେ ଏପଟେ ଗଲେ ସବୁ ଭିତରକୁ ତା'ପରେ ଗଲା ପରେ ସିଏ କ'ଣ କଲେ କହିଲେ ଏଠି ଶୋଇପଡ଼ ମୁଁ କବାଡ଼ିଟା ଖୋଲିଦେବି ପଳାଇଯିବି ଆଉ ମିଟିଂ ଅଛି ଆଉ ତା'ପରେ ଖୋଲିଗଲା ଖୋଲିବା ପାଇଁ ଯେତେବେଳେ କହିଲେ ଶୋଇବା ପାଇଁ ସିଏ କ'ଣ କଲେ ମେଡ଼ିସିନ୍ ନେଇକି ଆସିଲେ ମେଡ଼ିସିନ୍ ନେଇକି ଆସିଲା ପରେ ସିଏ କ'ଣ କରିଛନ୍ତି ଯେ ମେଡ଼ିସିନ୍ଟା ଯେଉଁ ମେଡ଼ିସିନ୍ଟା ଲଗାଇବା କଥା ସେଇ ମେଡ଼ିସିନ୍ ଲଗାଇକି ମାନେ ପୋଡ଼ି ଏଇ ଯେଉଁ ଏସିଡ଼୍ ଟାଇପ୍ର ମେଡ଼ିସିନ୍ ଗୋଟେ ଯେ ଚମଡ଼ା ଯେମିତି ପୋଡ଼ି ଯାଇଛି ସେଇଭଳିଆ ମାନେ ମେଡ଼ିସିନ୍କି ୟୁଜ୍ କରିଛନ୍ତି ତା'ପରେ ପୋଡ଼ା ଜଳା ଜୋରସେ କରିଛି ଯେ ଯେହେତୁ ଚିଲେଇଲେ ତା'ପରେ ମୁଁ ପଚାରିଲି ମ୍ୟାଡ଼ାମ୍କୁ କ'ଣ ହେଲା କ'ଣ ନା ନାଇଁ କିଛି ଅସୁବିଧା ନାହିଁ ଖାଲି ପୋଡ଼ା ଜଳା କରିବ ଟିକେ ଆଉ ତା'ପରେ ଯେତେବେଳେ ଜୋରରେ ପାଟି କଲେ ମୁଁ ଧାଇଁକି ଗଲି ଗଲା ପରେ ସେ ମାନେ ଗଲାବେଳକୁ ଚମଡ଼ା ପୁରା କଳା ପଡ଼ିଯାଇଛି ପୋଡ଼ି ଯାଇଛି ପୁରା ଆଉ ମାନେ ପୁରା ଚମଡ଼ାଟା କଳା ପଡ଼ିଯାଇଛି ସେ ଦିଦି କାଲି ତାଙ୍କୁ କହିଲେ ଯେ ଆମର ଏମିତି ଅସୁବିଧା ଆଉ ଆପଣ ତ ପଳାଇଯିବେ କହୁଛନ୍ତି ସେମାନେ କହୁଛନ୍ତି ପଇସା ମୋ ପାଖରେ ଟୋଟାଲ୍ ନାହିଁ ଆଉ ମୁଁ କାଲି ପଇସା ନେଇକି ଆସିବି ତୁମେ ରାତିର ଗୋଟେ ରାତି କାଟିଦିଅ ମୁଁ କାଲି ସକାଳେ ପଇସା ନେଇକି ଆସିବି କହିଥିଲେ 7ଟା ବେଳକୁ ଆସିବେ ବୋଲି 7ଟା ବେଳକୁ ମୁଁ ତା'ପରେ ଫୋନ୍ କଲି ଯେତେବେଳେ ସେ ଫୋନ୍ ଆସିନାହାନ୍ତି ଏତେ ପର୍ଯ୍ୟନ୍ତ ଆଉ କହୁଛନ୍ତି ଆଉ ମୋ ହଜବ୍ୟାଣ୍ଡ ଯିବେ ଆଉ ମୁଁ ହେବ ପରେ ମୁଁ ବସ୍ରେ ଯିବି ଯଦି ପରେ ହେବ ହଁ ମାନିଛନ୍ତି ବୋଲେ ମୁଁ ଭୁଲରେ ସେଇଟା କରିଦେଇଛି ଆଉ ଯାହା ମାନେ ପଇସା ଖର୍ଚ୍ଚ ହେବ ମୁଁ ଫୋନ୍ କରିବି କହିଲେ ତା'ପରେ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି ନା ଥାନା ଭଣା ମୁଁ ଯାଇନି ଯେ ମୁଁ କହିଲି ଦେଖନ୍ତୁ ମୋ ଲୋକମାନେ ଯେମିତି ଭଲ ହେବେ ଶୀଘ୍ର ସେମିତି ଆଗେ କରନ୍ତୁ ଲୋକ ଭଲ ହେଇସାରିଲା ପରେ ଯଦି କିଛି ଆପଣ ନ ଇଏ କରିବେ ମୁଁ ତା'ପରେ ପର କଥା ପରେ ଯାହା ହେଲେ କରିବି କହିଲି ବର୍ତ୍ତମାନ ମୁଁ ତ ଦୁଃଖୀ ମାନେ ଭଲ ମଣିଷ ମୁଁ ନେଇକି ଯାଇଥିଲି ଏବେ ଅସୁବିଧାରେ ମାନେ ପଡ଼ିଛି ମୁଁ ପଇସାପତ୍ର ମୋ ପାଖରେ ବି ଟୋଟାଲ୍ ନାହିଁ ମୋତେ ଏମିତି ମାନେ ମୁଁ ଆସିଥିଲି ଗାଁ ପାଖରେ ଖୋଲିଦେଇକି ପଳାଇଯିବି ଆଉ ତା'ପରେ ଆସିଲା ପରେ ବାରିପଦା ଯେତେବେଳେ ଆମେ ନେଇ ଆସିଲି ମୋ ପାଖରେ ଏବେ ପଇସା ନାହିଁ ଟୋଟାଲ୍ ସେ କହିଛନ୍ତି ଯେ ମୁଁ ପଇସା ନେଇକି ଯିବି ଆର 7ଟା ବେଳକୁ ପହଞ୍ଚିବି କହିଥିଲେ ପହଞ୍ଚିନାହାନ୍ତି